ଭାଗ୍ୟ ହେଇଥିବ ମୋ ପାଖରେ ଚାବି ଅଛି ଆପଣ ନେଇପାରିବେ ଗୋଟେ ବାଇକ୍ର ଚାବି ମୋ ପାଖରେ ଅଛି ଯଦି କୌଣସି ଭୟଙ୍କର ମିସ୍ ହେଇଯାଉଛି ତ କାହିଁକି ଆପଣମାନେ ମୋ ପାଇଁ ନେଇପାରିବେ। Thank you on all for enjoying the DJ and DJ players Asmin please come to stage. Sound, light, stage, backdrop, LED, समस्त भाई समस्त फैकल्टी मान समस्त